ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇ ଭଉଣୀମାନେ ପଚାରିଲେ, ଦିଦି, ମକର ସଂକ୍ରାନ୍ତି ଦିନ ଆମେ କ'ଣ କରିବୁ? ସେଦିନ ବହୁତ ବଡ଼ ଦିନ। ଆପଣ ନିହାତି ଭାବରେ ସେଦିନ ବହୁତ ଜଲ୍ଦି ଉଠିଯିବେ। ସୂର୍ଯ୍ୟ ଭଗବାନଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରିବେ। ସୂର୍ଯ୍ୟ ଦେବତାଙ୍କୁ ଯେଉଁ ପାଣି ଦେବେ, ସେ ପାଣିରେ ମନ କରି କଳା ରାଶି ଆଉ ଗୁଡ଼ ଟିକେ ମିଶାଇବେ। ତା ବ୍ୟତୀତ ଆପଣ ହଳଦୀ ମିଶାଇ ପାରିବେ, ଫୁଲ ଦେବେ, ଗଙ୍ଗା ଜଳ ଦେଇପାରିବେ, କ୍ଷୀର ଦେଇପାରିବେ। ବହୁତ ସାରା ଜିନିଷ ଅଛି, ଆପଣ ମିଶାଇ ପାରିବେ। ତା ବ୍ୟତୀତ ସେଦିନ ଚେଷ୍ଟା କରିବେ କୌଣସି ଗରିବ ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ। ଆପଣ କୌଣସି ଫଳ ଦେଇପାରିବେ, ଆପଣ କିଛି ରାଶିର ଲଡୁ ଦେଇପାରିବେ। ଆପଣ ଆପଣଙ୍କ ସାମର୍ଥ୍ୟ ନେଇ ଆପଣ କିଛି ଦେବା ପାଇଁ ଚେଷ୍ଟା କରିବେ। ତା 14 ଜଣ, ସ୍ତ୍ରୀ ଲୋକ ହୁଅନ୍ତୁ ବା ଛୋଟ ପିଲା ହଉ, ତ ଆପଣ ଚେଷ୍ଟା କରିବେ କିଛି ମିଠା ଦେବା ପାଇଁ। ଯେମିତିକି ଯଦି 14 ଜଣ ସ୍ତ୍ରୀ ଲୋକମାନଙ୍କୁ ଦେଉଛନ୍ତି, ତାହେଲେ ଚେଷ୍ଟା କରିବେ ନିମନ୍ତେ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ଦୀର୍ଘାୟୁ କରିବା ନିମନ୍ତେ ଆପଣ ସେମାନଙ୍କୁ କିଛି ସୌଭାଗ୍ୟର ଜିନିଷ ଦେଇପାରିବେ। ଯେମିତିକି ଆପଣ ସିନ୍ଦୁର, ଅଳତା, ମେହେନ୍ଦି, ବିନ୍ଦି 14 ପ୍ୟାକେଟ ବାସ୍ କୌଣସି ଗୋଟିଏ ଜିନିଷ ଆଣି ଦେଇପାରିବେ। ନାହିଁ, ଛୋଟ ଛୋଟ ପିଲାମାନଙ୍କୁ ଆପଣ ଚକୋଲେଟ 14ଟା ବି ଆଣି ଦେଇଦିଅନ୍ତୁ। ସେଦିନ ଚେଷ୍ଟା କରିବେ ଆପଣ କୌଣସି ପଶୁ ପକ୍ଷୀକୁ କିଛି ଖାଇବା ପାଇଁ ଦେବା ପାଇଁ। ସିଏ ଜନ୍ଦା ହେଇଯାଆନ୍ତୁ, ପିମ୍ପୁଡ଼ି ହେଇଯାଆନ୍ତୁ, କୁକୁର ହେଇଯାଉ ବା ଗୋମାତା ହେଇଯାଆନ୍ତୁ ବା ହନୁବାବା ହେଇଯାଆନ୍ତୁ, ଆପଣ କିଛି ଖାଇବା ପାଇଁ ଦେବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ କଥା ଧ୍ୟାନ ରଖିବେ। ନିହାତି ଭାବରେ ଆପଣଙ୍କ ପୁରା ବର୍ଷ ପ୍ରଭୁଙ୍କ ଦୟାରୁ, ମାଙ୍କ ଦୟାରୁ ମଙ୍ଗଳମୟ ହେବ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।